ବହୁଦିନ ଧରି କବିସୂର୍ଯ୍ୟନଗର ସହରକୁ ପଚା କଳା ଦୁର୍ଗନ୍ଧ ପିଇବା ପାଣି ଯୋଗାଣ ହେଉଛି। ବାରମ୍ବାର ଜନସ୍ୱାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କୁ ଲୋକେ ଅଭିଯୋଗ କରି କରି ଥକିଗଲେଣି, କେହି ଶୁଣିବାକୁ ନାରାଜ। ଏପଟେ ଲକଡାଉନ୍ ଓ ସଟ୍ଡାଉନ୍ ପାଇଁ ଲୋକେ ଘରୁ ବାହାରକୁ ବାହାରୁ ନଥିବା ବେଳେ ଦୂଷିତ ପାଣି କିପରି ପିଇବେ ତାକୁ ନେଇ ଅସନ୍ତୁଷ୍ଟ ବୃଦ୍ଧି ପାଉଛି। ସହରର 13, 14, 15 ୱାର୍ଡ଼ରେ ଏଭଳି ଅବସ୍ଥା ଭୋଗୁଛନ୍ତି ଲୋକେ। 11 ବର୍ଷ ଧରି ପାଇପ୍ଲାଇନ୍ ସଫା ହୋଇନଥିବା, ରକ୍ଷଣବେକ୍ଷଣ ଅଭାବ ଯୋଗୁଁ ମଇଳା ପାଣି ଆସୁଛି। 2 ଦିନ ଭିତରେ କାମ ସମ୍ପୂର୍ଣ୍ଣ ହେବ ବୋଲି ଉପନିର୍ବାହୀ ଯନ୍ତ୍ରୀ କହିଥିଲେ। ଅନ୍ୟପକ୍ଷରେ ଘରୁ ବାହାରକୁ ବାହାରି ପାରୁନଥିବା ଲୋକେ ଆଜି ତହସିଲଦାର ଓ ଥାନା ଅଧିକାରୀଙ୍କୁ ବିଶୁଦ୍ଧ ପାଣି ପିଇବା ଯୋଗାଣ ପାଇଁ ନିବେଦନ କରିଥିବା ଜଣାପଡ଼ିଛି। ପାନୀୟ ଜଳ ଟିକସ ନେଉଥିବା NAC କର୍ତ୍ତୃପକ୍ଷ ନିରବ ରହୁଥିବାରୁ ଅପାରଗ NAC ଉପରେ ଲୋକ କ୍ଷୁବ୍ଧ ହୋଇଛନ୍ତି। ଲକଡାଉନ୍ ସମୟରେ ଯନ୍ତ୍ରୀ ହେଡ଼କ୍ୱାର୍ଟରରେ ରହୁନଥିବା ଲୋକେ ଅଭିଯୋଗ କରିଥିଲେ, ଏଣୁ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଏହାକୁ ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହାକଙ୍କ ରିପୋର୍ଟ, ଉତ୍କଳ ଖବର।